ବର୍ତ୍ତମାନ ଡବଲ ଇଞ୍ଜିନ୍ ଜାଗା ଟ୍ରିପଲ ଇଞ୍ଜିନ୍ ହେଲାଣି ବୋଲି ତାରାବାଇନୀପତି କହିଥିଲେ, ଯେଉଁଟାକି ଛତିଶଗଡ଼ରେ ବିଜେପି, ଓଡ଼ିଶାରେ ବି ବିଜେପି, ମହାନଦୀ ପାଣି ଏଥର ଆସିଲେ ଭାସିବ। ନାଇଁ ନାଇଁ, ଆମେ କହୁଛୁ ତଳେ ବନ୍ଧ ପକେଇବା ପାଇଁ। ମୁଁ ଦାବି କରୁଛି ମୋହନ ମାଝୀଙ୍କ ପାଖରେ ତୁରନ୍ତ ତଳେ ଅନ୍ୟ ଆଲୋଚନା ନକରି 11ଟା ବନ୍ଧ ପକେଇ ଦିଅ, ଯେଉଁ ପାଣି ଗୁଡ଼ା ପାସ୍ କରିଯାଉଛି ସମୁଦ୍ରକୁ ରହିବ, ଆମେ ଚାଷ କରିବୁ, ପିଇବୁ, ଓଡ଼ିଶାବାସୀଙ୍କର ସେବାରେ ଲାଗିବ। ପୂର୍ବରୁ ସେଠି କଂଗ୍ରେସ ସରକାର ଥିଲା ବୋଲି କଂଗ୍ରେସକୁ ଆଙ୍ଗୁଠି ଉଠାଉଥିଲା ପିସି ସଭାପତି, ବର୍ତ୍ତମାନ ବିଜେପି ସରକାର ଏଇନା ଜବରଦସ୍ତ। ମୁଁ ମୋହନ ବାବୁଙ୍କୁ ଡିମାଣ୍ଡ କରୁଛି, ମୋହନ ବାବୁ କାହା କଥା ଶୁଣନି, ଗେଡ଼ୁଟିଏ ହେଲେ ମଧ୍ୟ ତୁମର ଶକ୍ତି ଅଛି, ଅନେଷ୍ଟ ଲୋକ, ଆଦିବାସୀ ଘରେ ଜନ୍ମ, ତୁରନ୍ତ ମହାନଦୀରେ ତଳେ 11ଟା ବନ୍ଧ କରିଦିଅ, ପାଣି ରଖିଦିଅ, ଓଡ଼ିଶା ପାଣି ଓଡ଼ିଶା ରହିବ, ଓଡ଼ିଶା ଲୋକ ବ୍ୟବହାର ଲଗେଇବେ। ତାରା ବାହିନୀପତି ହବ, ସେ ମୋ ମତରେ ତାରା ବାହିନୀପତି ଭଲ ହବ। ହଁ ମୁଁ କରିବି, ଏକାଠି ଆମେ କାମ କରୁଥିଲୁ, ତାରାର ନଲେଜ ଅଛି, 5 ଥର MLA ହେଲାଣି, ତାକୁ କରିବା ଦରକାର, ସେ କଲେ ଭଲ କରିବ। ହଁ ରମେଶ ବି ଭଲ। ନାଇଁ ନାଇଁ, ନିଷ୍ଠାର୍ଷ କାମ କର, ନିଷ୍ଠାର୍ଷ କାମ କର, ଲୋକଙ୍କ ସେବା କର, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚ। ଆମେ ହାରିକି ବି ଲୋକଙ୍କ ସେବାରେ, ମୋ ସାନ ପୁଅ ହାରିକି ବି 15 ଦିନ ହେଲାଣି ରଜଠୁ ଆରମ୍ଭ କରି ଅଞ୍ଚଳକୁ ଯାଉଛି ଲୋକଙ୍କ ପାଖକୁ। ମୁଁ ଯାଉଛି ଏଇନା ଆଇଲି, ଗୋଟେ ବାହାର ଗୋଟେ 11 ସାରିକି ମୁଁ ଏଇନା ଆଉଛି, ତେଣୁ ଲୋକଙ୍କ ସୁଖ ଦୁଃଖରେ ପହଞ୍ଚିବା ଆବଶ୍ୟକ, ପହଞ୍ଚ ଭଲ ହେବ।